ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ପୂର୍ବତନ ବିଧାୟକ ମହମ୍ମଦ ମୁକିମ କଂଗ୍ରେସରୁ ବିଦା ହେଲା ପରେ ଏବେ ଚାରିଆଡ଼େ ଯାଇ ବିଭିନ୍ନ ସଭା ସମିତି ଯେଉଁ କରୁଛନ୍ତି, କଂଗ୍ରେସ ଉପରେ ଏବଂ ଗାନ୍ଧୀ ପରିବାର ଉପରେ ବିଷୋଦ୍ଗାର କରୁଛନ୍ତି। ଆପଣମାନେ କୁହନ୍ତୁ, ଥରଟିଏ ବିଧାୟକ ହେଇଥିବା ମୁକିମ ନିଜକୁ କଂଗ୍ରେସର ବଡ଼ ନେତା ଭାବି ସଭାପତି ପଦରେ ବସିବେ ବୋଲି ବହୁତ ଚେଷ୍ଟା କରିଥିଲେ। ଯେହେତୁ ତାଙ୍କୁ ମିଳିଲାନି, ସିଏ ସେଥିପାଇଁ ବିଭିନ୍ନ ଜାଗାରେ ଗାନ୍ଧୀ ପରିବାରକୁ ବଦନାମ କରିବାକୁ ଚେଷ୍ଟା କରିଥିଲେ। ଲୋକ ତ ଯାହା ଚାହିଁବେ ସେୟା ହେବ। ଲୋକ ଏପର୍ଯ୍ୟନ୍ତ ଗାନ୍ଧୀ ପରିବାରକୁ ଗ୍ରହଣ କରୁନାହାନ୍ତି, ରାହୁଲ ଗାନ୍ଧୀକି। ସେଥିପାଇଁ ସେ ନେତା ହେଇପାରିନାହାନ୍ତି, ବିରୋଧୀ ଦଳରେ ବସିଛନ୍ତି। କିନ୍ତୁ ମହମ୍ମଦ ମୁକିମ ମାନେ ଭାବିବା ଦରକାର ଯେ ସେ ମାତ୍ର ଥରକର ବିଧାୟକ। ସେମିତି କିଛି ତାଙ୍କଠି ବରିଷ୍ଠତା ନାହିଁ କି ସେଭଳି କିଛି ଅଭିଜ୍ଞତା ବି ନାହିଁ ଯେ ସେ କଂଗ୍ରେସର ସଭାପତି ପଦ ହେଇଥା ମାନେ ପଦରେ ବସିଥାନ୍ତେ। ଯଦି ତାଙ୍କୁ ସଭାପତି ପଦ ପଇସା ବଦଳରେ ମିଳିଯିବ ବୋଲି ଭାବୁଥିବେ, ତାହେଲେ ସେଇଟା ହେଉଛି ଭୁଲ କଥା। ତା ମାନେ ଟାଟା, ବିର୍ଲା, ଆପଣଙ୍କର ଆଦାନୀ, ଆମ୍ବାନୀ ବି ଗୋଟେ ଗୋଟେ ଦଳ ଗଢ଼ିକିରି ତାର ସଭାପତି ବା ଅଧ୍ୟକ୍ଷ ହେଇପାରିଥାନ୍ତେ। ଏଇଟା କେବେ ସମ୍ଭବ ଏ ଭାରତରେ ନୁହେଁ। ଦ୍ୱିତୀୟ କଥା ହେଉଛି, ସେ ମନେ ମନେ ଯଦି ଭାବୁଥିବେ ଯେ ସେ ହେଉଛନ୍ତି ଓଡ଼ିଶାର ଗୁଲାମ ନବୀ ଆଜାଦ, ତାହେଲେ ବି ମନେ ରଖନ୍ତୁ ଯେ ଗୁଲାମ ନବୀ ଆଜାଦ ଯେପର୍ଯ୍ୟନ୍ତ କଂଗ୍ରେସରେ ଥିଲେ, ସେ ପର୍ଯ୍ୟନ୍ତ ସେ ନିଜର ଇଜ୍ଜତ ରଖିଥିଲେ ବା ନିଜର ଦବଦବା ରଖିଥିଲେ। ଯେଉଁ ଦିନଠୁ ସେ କଂଗ୍ରେସରୁ ପଳେଇଲେ, ସେ ଏବେ ଜିରୋ ହେଇଯାଇଛନ୍ତି। ଠିକ୍ ସେମିତି ମାନେ ଓଡ଼ିଶାରୁ ମହମ୍ମଦ ମୁକିମ ନିଜକୁ ଗୁଲାମ ନବୀ ଆଜାଦ ଯଦି ଭାବୁଥାନ୍ତି, ତାହେଲେ ତାଙ୍କର ଆଗକୁ ଭବିଷ୍ୟତ ଜିରୋ। ଆଉ ଗୋଟେ ସବୁଠୁ ମାନେ ଗ୍ରହଣ କରାଗଲା ଭଳିଆ ଯେଉଁ କଥା ହେଉଛି କି ମହମ୍ମଦ ମୁକିମକୁ ଯେଉଁ 3 ବର୍ଷ ଜେଲ୍ ଦଣ୍ଡ ମିଳିଥିଲା, ସେ ସୁପ୍ରିମକୋର୍ଟରୁ ବେଲ୍ରେ ଅଛନ୍ତି ଏବେ। ତାଙ୍କୁ ପରୋକ୍ଷରେ ବିଜେପି ଏବେ ଧମକଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁକିମ ଏବଂ ତାଙ୍କ ଝିଅ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଆସନ୍ତା ରାଜ୍ୟସଭା ନିର୍ବାଚନରେ କିପରି ବିଜେପିକି ଭୋଟ ଦେଇ ତାଙ୍କୁ ଜିତେଇବେ। ସେଥିପାଇଁ ମୁକିମ ତାଙ୍କର ବିଷୋଦ୍ଗାର କଂଗ୍ରେସ ପ୍ରତି ବଢ଼େଇ ବଢ଼େଇ ଚାଲିଛନ୍ତି। ଆଉ କିଛି ଦିନ ପରେ ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ଅଛି। ସିଧାସଳଖ ବିଜେପି ମୁକିମକୁ ଯେଉଁ ମାନେ ଧମକ ଦେଇଛି, ଯଦି ତାଙ୍କ ଝିଅ ବିଜେପିକି ଭୋଟ ନ ଦିଏ, ତାହେଲେ ସେ ଯେଉଁ 3 ବର୍ଷ ଜେଲ୍ ଦଣ୍ଡ ପାଇଛନ୍ତି, ଏବେ ବେଲ୍ରେ ଅଛନ୍ତି, ସେଇଟାକୁ ସେ ତୁରନ୍ତ ବିଜେପି ଇନିସିଏଟ୍ କରିବ, ତାଙ୍କୁ ପୁଣି ଜେଲରେ ପୁରେଇବ। ସେ ଛାନିଆରେ ବାବୁ ମୁକିମ ବର୍ତ୍ତମାନ କଂଗ୍ରେସରୁ ବାହାରିଲା ପରେ ବିଜେପିକି ଇନଡାଇରେକ୍ଟଲି ସପୋର୍ଟ କରୁଛନ୍ତି, କିପରି ନିଜର ଇଜ୍ଜତ ବଞ୍ଚେଇବେ ଏବଂ ଜେଲରୁ ମାନେ ଦୂରେଇ ରହିବେ। ଏଇ ପ୍ରରୋଚନା ଯେଉଁ ବିଜେପିର ଆସିଛି, ସେଥିପାଇଁ ବାବୁ ମୁକିମ ବର୍ତ୍ତମାନ ଚାରିଆଡ଼େ ବୁଲି ନିଜକୁ ବଡ଼ ନେତା ବୋଲି ପ୍ରୋଜେକ୍ଟ କରି ପରୋକ୍ଷରେ ବିଜେପିକି ସାହାଯ୍ୟ କରୁଛନ୍ତି। କିନ୍ତୁ ସେ ଭୁଲି ଯାଉନାହାନ୍ତି ଯେ ଥରଟିଏ ବିଧାୟକ ହେଇଥିବା ନେତାଟିଏ ଓଡ଼ିଶାରେ ନେତୃତ୍ୱ ନେଇପାରିବେନି, କେବଳ ଆଞ୍ଚଳିକ ବା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଇପାରିବେ। ଦ୍ୱିତୀୟ କଥା ହେଉଛି, ଯଦି ତାଙ୍କଠି ଏତେ ଦମ୍ ଅଛି, ତାହେଲେ ତାଙ୍କ ଝିଅଙ୍କ ଇସ୍ତଫା ମାନେ ପତ୍ର ଗ୍ରହଣ କରାଇ ଦିଅନ୍ତୁ ବାଚସ୍ପତିକି କହିକିରି, ପୁଣି ଥରେ ନିର୍ବାଚନ ଫେସ୍ କରନ୍ତୁ। ଦେଖିବା ତାଙ୍କର କେତେ ଦମ୍ ଅଛି, ସେଇଠୁ ଜଣାପଡ଼ିଯିବ। ଯଦି ଜିତିଲେ ସେ ଦେଖେଇବେ, ନାଇଁ, ମୁଁ କଟକରୁ ନିର୍ବିବାଦୀୟ ନେତା ଏବଂ ମୋତେ ସମସ୍ତେ ଗ୍ରହଣ କରୁଛନ୍ତି। ଆଗ ଦେଖାନ୍ତୁ, ତାପରେ କଥା ହେବେ।